ଖରା ଦିନେ ଆମ୍ବ ଜୁସ୍ ପିଇବାକୁ କାହାକୁ ଭଲ ନ ଲାଗେ। ଘରେ ଦୁଇ ଚାରିଟା ଆମ୍ବ ଥିଲା, ଭାବିଲି ଯାଉଛି ଟିକେ ଆଜି ଆମ୍ବ ଜୁସ୍ କରିବି। ତାକୁ ଏମିତି ଚୋପା ଛଡ଼େଇକି ରଖିଦେଲି, ତାପରେ ହାତରେ ଟିକେ ଚକଟି ଦେଲି, ସ୍ମାସ୍ କରିଦେବା, ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଏମିତି ପକାଇଦେବି। ତାପରେ ଫ୍ରିଜ୍ରେ ରଖିଥିଲି ବରଫ ପାଣି, ସେ ଥଣ୍ଡା ପାଣି ଟିକେ ପକାଇଲେ ଆଉ ଟିକେ ଭଲ ଲାଗେ। ତାପରେ ଏ ଯେଉଁ ବ୍ଲାକ୍ ସଲ୍ଟ ଅଛି ସେଇଟା ଟିକେ ପକାଇଦେବେ, ତାପରେ ଚିନି, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମର ଗୋଲମରିଚ ଗୁଣ୍ଡଟା ଆଉ ଗୁଜୁରାତି, ତାକୁ ବି ଏକାଠି ମିଶାଇଦେବେ। ତାପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଗୋଟେ କୁଲ୍ଫି ଆଇସ୍କ୍ରିମ୍ ଫ୍ରିଜ୍ରେ ଥିଲା, ଭାବିଲି ଏ ତ ମେଲ୍ଟ ହେଇଗଲାଣି, ତାକୁ କ'ଣ କରିବି। କିନ୍ତୁ ସେଇ ଯେଉଁ ଆଇସ୍କ୍ରିମ୍ଟାକୁ ସେଥିରେ ଟିକେ ପକାଇଦେଲି। ପକାଇଦେଲେ କ'ଣ କି ସୁଆଦଟା ଆହୁରି ବଢ଼ିଯାଏ। ତାପରେ ତାକୁ ଏମିତି ଟିକେ ନାକୁ ମିଶାଇ ଦେଲି, ମିଶାଇ ଦେଇକି ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାପରେ ତାକୁ କ'ଣ କଲି ନା ଗୋଟେ ପାତ୍ରକୁ ଏମିତି କାଢ଼ି ଆଣିଲି। ତାପରେ କାଢ଼ି ଆଣିଲା ପରେ 3 ଜଣ ଆମେ ଥିଲୁ, 3ଟା ଗ୍ଲାସ୍ ନେଲି, ଆଉ ତାକୁ ଏମିତି ସର୍ଭ କରିଥିଲି। ବନିଗଲା ଆମ୍ବ ଜୁସ୍ ଟା।